ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ନାବରା ପଞ୍ଚାୟତରେ ରହିଛି ନାବରା ମହିଳା ମହାବିଦ୍ୟାଳୟ। ଅଞ୍ଚଳବାସୀଙ୍କ ବହୁ ପ୍ରଚେଷ୍ଟାରେ 1987 ମସିହାରେ ଏହି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ମହାବିଦ୍ୟାଳୟର ବର୍ତ୍ତମାନର ଅଧ୍ୟକ୍ଷ ଅଜୟ କୁମାର ପ୍ରଧାନ ମନମୁଖୀ ଭାବେ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ହେଉଛି। 5T ଜରିଆରେ କଲେଜର ଉନ୍ନତିକରଣ ପାଇଁ ଆସିଥିବା 25 ଲକ୍ଷ ଟଙ୍କା ଅତ୍ୟନ୍ତ ନିମ୍ନମାନର କାର୍ଯ୍ୟ କରି ଠିକାଦାର ଏବଂ କଲେଜର ଅଧ୍ୟକ୍ଷ ଲକ୍ଷାଧିକ ଟଙ୍କା ଆତ୍ମସାତ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଏହା ସହିତ ବିଭିନ୍ନ ଆଳ ଦେଖାଇ କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କଠାରୁ ବେଆଇନ ଭାବେ ଅର୍ଥ ଶୋଷଣ କରୁଥିବା ନେଇ ଛାତ୍ରୀମାନେ ଅଭିଯୋଗ କରିଛନ୍ତି। ଆମେ ଚାହୁଁଛୁ ସବ୍ କଲେକ୍ଟର ଏହାର ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଟ୍ୟୁସନରେ ଲିପ୍ତ ଅଛନ୍ତି ଏହି ପ୍ରକାର କାହିଁକି ଅନିୟମିତ ଭାବରେ ପଇସାକୁ ଆଦାୟ କରାଗଲା, 100 ଟଙ୍କା ଆଦାୟ କରାଗଲା, 30 ଟଙ୍କା ଆଦାୟ କରାଗଲା, ପିଲାମାନଙ୍କ ଭାଗ୍ୟ ସାଥିରେ କାହିଁକି ଖେଳାଗଲା ଏବଂ ଆଡ଼ମିସନ ବେଳେ ମଧ୍ୟ ଏତେ ପଇସା ନେଇକି କ'ଣ ସେମାନେ କାହିଁକି ଏତେ ପଇସା ନେଉଛନ୍ତି ଅନ୍ୟ କଲେଜ ତୁଳନାରେ, ଏଇଥିପାଇଁ ଆମର ଏହାକୁ ଦାବି କରୁଛୁ ସବ୍ କଲେକ୍ଟରକୁ ଜଣାଉଛୁ। 5T ନାରା ଦେଉଛନ୍ତି କିନ୍ତୁ 5T କାମ କହୁଛନ୍ତି, କିନ୍ତୁ 25 ଲକ୍ଷ ଟଙ୍କା କାମ ହେଇଛି କିନ୍ତୁ 25 ଲକ୍ଷ ଟଙ୍କା କାମ ସେଠିକି କେହି କହିବନି। ଯାଇକି ଦେଖିବେ ସବ୍ କଲେକ୍ଟର ଆସନ୍ତୁ, ମନ୍ତ୍ରୀ ଆସନ୍ତୁ, ତଦାରଖ କରନ୍ତୁ ପ୍ରକୃତରେ ସେଠି କେତେ ଟଙ୍କାର କାମ ହେଇଛି, କେତେ ଟଙ୍କା ଆତ୍ମସାତ ହେଇଛି, ଏମିତିଆ କେତେ ଜଣ ଗୁଣ୍ଡାମାନଙ୍କୁ ନେଇକି ସେ ପ୍ରିନ୍ସିପାଲ ଚାଲିଛି, ତାଙ୍କୁ ନେଇକି ପଇସା ସବୁ ଆତ୍ମସାତ କରିଛି। ନାଇଁ ଆମେ ରେଗୁଲାର କଲେଜ ଯାଉଛୁ, ଆପଣ CCTV ଫୁଟେଜ୍ ବି ଯାଇକି ଚେକ୍ କରିଲେ ବି ଆମେ ଦେଖିପାରିବେ। ଆମେ ପ୍ରତ୍ୟେକ ଦିନ କଲେଜ ଯାଉଛୁ କିନ୍ତୁ ଆମଠୁ କହୁଛନ୍ତି କି ଆମର ଆଟେଣ୍ଡାନ୍ସ ସର୍ଟ, ସେଥିପାଇଁ 100 ଟଙ୍କା ଲେଖାଏଁ ଫାଇନ୍ ନେଇଛନ୍ତି। କିନ୍ତୁ ଆମେ କହିଲା ବେଳକୁ କହୁଛନ୍ତି ଆଟେଣ୍ଡାନ୍ସ ସର୍ଟ, କିଏ କେଉଁ କେଉଁ ସାର୍ମାନେ କହୁଛନ୍ତି କି ଲାଇବ୍ରେରୀରେ ବହି ଫେରାଉନ, ଆମେ ଲାଇବ୍ରେରୀରେ ବହି ପ୍ରତ୍ୟେକ ଦିନ ଫେରାଉଛୁ, କଲେଜ ବି ପ୍ରତ୍ୟେକ ଦିନ ଯାଉଛୁ, କିଏ କହୁଛନ୍ତି ଡେଭଲପମେଣ୍ଟ ପାଇଁ। ସରକାର ନବୀନ ପଟ୍ଟନାୟକ ତ ପ୍ରତ୍ୟେକ କଲେଜକୁ 25 ଲକ୍ଷ ଟଙ୍କା ଡେଭଲପମେଣ୍ଟ ପାଇଁ ଦେଉଛନ୍ତି, ତଥାପି ଆମ ପାଖରୁ କ'ଣ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଖରୁ କ'ଣ ପାଇଁ ନେବେ? କଲେଜର ଅଧ୍ୟକ୍ଷ ବିଭିନ୍ନ ଆଳ ଦେଖାଇ ଫି ବୃଦ୍ଧି କରୁଛନ୍ତି ଏବଂ ସରକାରଙ୍କ ପକ୍ଷରୁ ଛାତ୍ରୀମାନଙ୍କ ପାଇଁ ପ୍ରେରଣା ସ୍କଲାରସିପ୍ ଯୋଜନା ଆବେଦନ କରିବା ସମ୍ପୂର୍ଣ୍ଣ ଦେୟମୁକ୍ତ ହୋଇଥିବା ବେଳେ କଲେଜ କର୍ତ୍ତୃପକ୍ଷ ପ୍ରତ୍ୟେକ ଛାତ୍ରୀଙ୍କଠାରୁ ଜୋର ଜବରଦସ୍ତ 30 ଟଙ୍କା ଲେଖାଏଁ ଆଦାୟ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ମୁଁ ଏଜୁକେ ସାର୍କୁ ପଚାରିଥିଲି କି ସାର୍ ଆମର ହେଉଛି ଫାଇନ୍ ଲେଖା ହେଉଛି ତ ଜଣ ମାନେ ଗୋଟେ ଯଦି ବି ସବଜେକ୍ଟରେ ବି ଗୋଟେ ଆଟେଣ୍ଡାନ୍ସ ସର୍ଟ ହେଉଛି ତାହେଲେ ଆମେ ତ ରେଗୁଲାର ଷ୍ଟୁଡେଣ୍ଟ, ଆମେ ତ ରେଗୁଲାର କଲେଜ ଆସୁଛୁ, ତ ଆମ ପାଇଁ କ'ଣ ପାଇଁ ନା କଲେଜର ଡେଭଲପମେଣ୍ଟ ପାଇଁ ନିଆଯାଉଛି। ହଁ ଯଦି ନଦେବ, ଯଦି ପିଲା କିଛି ଅବଜେକ୍ସନ୍ ଦେଲା, ଯଦି କି ପ୍ରତିବାଦ କଲା, ତାହେଲେ ତୁମକୁ ଫେଲ୍ କରିଦିଆଯିବ। ତୁମେ କହିବେ ଏମିତିଆ ସବୁ କଥା, ମନମୁଖୀ କଥା ସବୁ, ଟ୍ୟୁସନ୍ ହେବା କଥା ନୁହେଁ, ସରକାର ନିୟମ ହେଲା କ'ଣ ଟ୍ୟୁସନ୍ ହେବା କଥା ନୁହେଁ, କରିବା କଥା ଏମିତି କରିବା କଥା ନୁହେଁ। କଲେଜର ଦୁର୍ନୀତି ଏବଂ ପିଲାମାନଙ୍କଠାରୁ ବିଭିନ୍ନ ଆଳରେ ହେଉଥିବା ଅର୍ଥ ଶୋଷଣ ସମ୍ପର୍କରେ ଅଧ୍ୟକ୍ଷଙ୍କୁ ପଚାରିବାରୁ କୌଣସି ବି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଅନ୍ୟପଟେ ନିମ୍ନମାନର 5T କାର୍ଯ୍ୟ ସମ୍ପର୍କରେ ବସ୍ତା ବିଡିଓଙ୍କୁ ପଚାରିବାରୁ ସେ ତଦନ୍ତ କରାଯିବ ବୋଲି କହିଛନ୍ତି। ଆମେ ପିଲାଙ୍କୁ ଯେହେତୁ ଟିକେ ସଚେତନ କରିବା ପାଇଁ ଯେଉଁଥିପାଇଁ ବି ନେଇଛେ, ଆମେ ମେନସନ୍ କରିକି ରିସିପ୍ଟ, ତେଣୁ ବ୍ଲକ ଏଟା କରୁଛି, ଏଠି ପ୍ରିନ୍ସିପାଲ ବାଲାଙ୍କର ଭୂମିକା କିଛି ନାହିଁ। ତାକୁ ତ ଆମର ଜେଇ ଏବଂ ଏଇ ବିଭିନ୍ନ ସମୟରେ ତଦାରଖ କରୁଛନ୍ତି, ତ ମୋ ନଲେଜକୁ ସେମିତି କିଛି ଆସିନାହିଁ ନିମ୍ନମାନର କାମ ହେଉଛି ବୋଲି, ଯଦି ଆସିଲା ମୁଁ ତାଙ୍କୁ ଉଚିତ ପଦକ୍ଷେପ ନେବି ତାଙ୍କ ବିରୁଦ୍ଧରେ। ଦେଖିବା ଆପଣ ମୋ ନଲେଜକୁ ଆଣିଲେ ମୁଁ ତାକୁ ଉଚିତ ପଦକ୍ଷେପ ନେବି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।